ଜାଲକୁ ଫଟେଇକି ବାହାରିଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଖାଉଛ କୁରକୁର? କ'ଣ ବାହାରିଛି ଏଇଟା? ଆଚାର। ଆଚାର ନଗେଇକି, ପାଣି ନଗେଇକି କୁରକୁରି ଖାଉଛନ୍ତି, କି ବୁଦ୍ଧି ରାନୀ! ଭଲ ଲାଗୁଛି ନା? ପୁରା ଟେଷ୍ଟି। କ'ଣ କଲା ସେ? କେମିତି ଖାଉଛନ୍ତି ଦେଖ। ପୁରା ଟେଷ୍ଟି ଆଚାର ଲାଗୁଛି। ଆଉ ଟେଷ୍ଟି। ଆଉ ଖାଇଦିଅ, ଖାଇଦିଅ। ତାପରେ ଖାଇଲ? ଏଇଟା ଲଗେଇଦେଲୁ। ଗୋଟେ କୁରକୁର 2ଟା। ହଁ ନା, ଦେଖିଆ। ଏଇ ଗୋଟେ ତ ଗୋଟେର ଆମର 2ଟା ବାହାରିଛି। ତ ଗୋଟେ ବାହାରିଥିଲେ ଭାଇ ଭଉଣୀ 2 ଜଣ ମାନେ ଝଗଡ଼ା ନାଗିଥାନ୍ତେ। ସେଥିପାଇଁ ଏମିତି ଗୋଟେ ତାଳକୁ 2ଟା ପ୍ୟାକେଟ୍ ବାହାରିଲା ଏମିତି। ତ 2ଟା ବାହାରିବାରୁ ରୁଦ୍ର ତାର ତା ପ୍ୟାକେଟ୍ ଢାଳି ଦେଇକି ନଗେଇକି ଖାଉଛି। ରାନୀ କ'ଣ କରୁଛି ନା, ତାର ଢାଳି ନାହିଁ, ଏତେ ବୁଦ୍ଧି, ରଖିଦେଇଛି, ରୁଦ୍ରରୁ ନଗେଇକି ଖାଉଛି। ହେଁ, ବହୁତ ବୁଦ୍ଧି ରାନୀର। ଇସ୍, ରୁଦ୍ର ଆମର ଚଲେଇ ଦେଉଛି ସବୁ ରୋଗର। ତ ଭାଇ ଭଉଣୀ 2 ଜଣଙ୍କର ଚାଲିଛି ଖିଆ। ଛୋଟ ପିଲା ତ, ତାଙ୍କର ଏଇସବୁ କୁରକୁରି ଚକୋଲେଟ୍ ପ୍ରିୟ। ହଉ, ଖାଇଦିଅ, ଖାଇଦିଅ। ରୁଦ୍ର ଆମର ଖାଉଛି। ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି। ରୁଦ୍ର, କୁରକୁରି କିଏ ଦେଲା? ମା ଦେଲେ। ଜେଜେମାକୁ ମା, ଜେଜେମା କହିପାରୁନି, ଭାରି କଷ୍ଟ ହେଉଛି ଜେଜେମା ଡାକିଲେ, ସେଥିପାଇଁ ମା। ରୁଦ୍ରକୁ କଷ୍ଟ ହେଉଛି ନା? ହେଁ, ହଁ କହୁଛି, ହଁ। ରାନୀ ରୁଦ୍ର ଏବେ ଉଠିଲେ। ଏଣେ ମେଘ ଚାଲିଛି ଆମର, ଦେଖନ୍ତୁ, ମେଘ ବି ହେଉଛି। ତ ଟିକେ ଖରା କରିକି ଶୁଖି ଆଇଲା ବେଳକୁ ପୁଣି ବର୍ଷା ବେଳଟା ହେଇକି ତାର ଓଦା କରିଦେଇ ଚାଲିବ। ପୁଣି ଚପଲ, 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 ଚପଲ। ରୁଦ୍ର ଆଉ ରାନୀଙ୍କର କୁରକୁରି ସନ୍ଧ୍ୟାବେଳେ 2ଟା, ତ ଦିନ ବେଳା କେବେଳେ ହେଉଛି 2ଟା ହେଉଛି, କେବେଳେ ଗୋଟେ। ତ ତାଙ୍କର ବନ୍ଧା କୁରକୁରି ସନ୍ଧ୍ୟା ଟାଇମ୍ରେ 2ଟା କୁରକୁରି ଦରକାର। ହେଁ, କୁରକୁରି ନା ଆଉ କିଛି ଜିନିଷ ଖାଇବେନି। ଯଦି କୁରକୁରି ବାପା ନ ଆଣିକି କିଛି ଛଙ୍କା ଜିନିଷ ନେଇ ଆସିବେ, ରୁଦ୍ର ରାନୀଙ୍କର ଫସ୍, ଆଉ ଖାଇବାର ନାହିଁ। ଏବେ ଅଛି ତ ଆମର ରୁଦ୍ର, ତାର କୁରକୁରି ଗୋଟେ ନିହାତି ଦରକାର। ବାପା ତାଙ୍କର ହେଉଛି ଜାମା ତଳେ ନାଇଁ ଦେଇକି ଆଣିଥିବେ, ଯେମିତି ନ ଦେଖା ହବ, ସେ ଯାଇ ପେଟକୁ ଚିପିକି ଗାଡ଼ି ଆଣିବ। ତ ବାପା ତାଙ୍କର ସନ୍ଧ୍ୟାବେଳେ ନିହାତି 2ଟା କୁରକୁରି ନେଇକି ଆସିବେ। ନେଇକି ଆସିଲେ ତ ଭଲ, ଢାଳି ଢୁଳିକି ଖାଇଦେଲେ ଭାଇ ଭଉଣୀ 2 ଜଣ। ଗୋଟେ ଥିଲା, ଗୋଟେକୁ ଛଡ଼ା ଫଡ଼ା ନାଗିକି ଖାଇଦେଲେ। ହେଟା ପୁଣି ରାନୀ ରାଗି ହେଉଛି। ଏଟା ତ ବେଳଟା ଟାଇମ୍ରେ ଖାଇଲେ, ପୁଣି ସକାଳ ଟାଇମ୍ରେ ଖାଇବେ, ପୁଣି ସନ୍ଧ୍ୟା ଟାଇମ୍ରେ ଖାଇବେ। ଆଜି ଏଟା ଏକ୍ସଟ୍ରା, କାହିଁକିନା ମେଘ ପାଗରେ ବସିଥିଲା। ରୁଦ୍ରର ଜିଦି ବାହାରିଲା ଯେମିତି, ମା ତାକୁ ଗୋଟେ କୁରକୁରି ଦେଇଦେଲେ, ତ ସେଥିପାଇଁ ଟିକେ ବରିଗଲା। ନହେଲେ ଏଇଠି ମାରୁଥିଲା ମାନେ ପ୍ରବଳ, ଖାଲି ନୁସେଇ ପକେଇବ, ନୁସେଇ ପକେଇବ, ନୁସେଇ ପକେଇବ। ରୁଦ୍ର ଦେଖନି, ଦେଖନି ରୁଦ୍ର, ଦେଖନି, ଦେଖନି ରୁଦ୍ର। ରୁଦ୍ରକୁ ଆମର ଥଣ୍ଡା ହେଇଯାଇଛି। ବାବା, ତମକୁ ଥଣ୍ଡା ହେଇଛି ନା? ତମକୁ ଥଣ୍ଡା ହେଇଛି ନା? ରୁଦ୍ର ଗୁହଟେ। ରୁଦ୍ର, ତମ ଗାଡ଼ି ଟିକେ ଦେଖେଇଲ, କେମିତିଆ ଗାଡ଼ିଟା ଦେଖନ୍ତୁ, ଆମ ଚକା ନଗା ଗାଡ଼ି। ତା ଦି ଯେମିତି ତା ଜେଜେମା କୂଳରେ ଶୋଇଲା, ରୁଦ୍ର କେମିତି ଚକା ବାଡ଼ି ଧରିକି ପିଟୁଛି। ମତେ ବି ମୋ ମୁଣ୍ଡକୁ ପିଟି ଦେଲା, ଏଇ ତା ଦିକି ପିଟୁଛି। ତୁ ପଳିଆ, ତୁ ପଳିଆ, ସେ ଶୋଇବ। ଯା, ଯା, ଶୋଇବୁ ଯା। ସେ ଉଠି ଆସି ଯା। ତା ମନରେ ଯେ ତୁ କାହିଁକି ଶୋଇଲୁ ଜେଜେମା କୁଡ଼ର, ତାକୁ ଗୁଡେଇ ପୁଡେଇ ମାରୁଛି। ବହୁତ ଜିଦ୍ଦି ୟାର, ବହୁତ ଜିଦ୍ଦି। ଏଇ। ଚାଲିଲା, ଷ୍ଟାର୍ଟ ହେଇଗଲା ମରା। ମୁଁ ଏବେ କହୁଥିଲି ନା, ଏଇ ଟିକେ ହେଲା କାନ୍ଦୁଥିଲା, ତ ମା ତାକୁ ନେଇକି କୁରକୁରି ଦେଇଥିଲେ, ତ ଚୁପ୍ ହେଇଯାଇଥିଲା। ପୁଣି ଏବେ ଷ୍ଟାର୍ଟ ହେଇଗଲା ତାର। ତ ଏମିତି ସେ ଠିଆ ହବ, ମାନେ ମାରି ଚାଲିଥିବ, ମାରି ଚାଲିଥିବ, ମାରି। ରାନୀ ତାର ଝୁଲିଲା। ତ ରୁଦ୍ର, ଏଠିକି ଆସିଲୁ। ରୁଦ୍ରର ମରା ଚାଲିଛି। ସେ ତା ଜେଜେମା ପିଠିର ଘଷି ତାଡୁଛି। ଛୋଟ ଘଷି ଥିଲା। ତା ଜେଜେମା ଯୋଉଠି ଘୁଚି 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 ଘୁଚି। ରୁଦ୍ର ଦେଖନ୍ତୁ କେମିତି ଗୁଡେଇ ପୁଡେଇ ମାରୁଛି, ଏମିତି ସବୁବେଳେ। ଦି ପୁରା ଉଠିଗଲା, ଆଉ କାହିଁକି ମାରୁଛ? ଦି ଭାଇ ଝୁଲଣରେ ବସିଛି, ତମେ ଶୁଣ ଜେଜେମା ଗୋଡରେ ନା, ସେ ହବନି। ମତେ ମା ଯେମିତି ଉଠିକି ପଳେଇଲେ, ମୋ ଉପରେ ଆସିକି ଘଷି ତାଡ଼ିଲା। କଣ ହେଲା ମୋ ରୁଦ୍ର ବାପାର? ତମେ ସବୁବେଳେ ମାରୁଛ କାହିଁକି ବାପା? ମୋ ସୁନା ବାପା, ଆମେ ଯିବା, ଚାଲିନି ଟିକେ ବୁଲତେ ତାଙ୍କ ଘର ଦେଇ ଦିକି ନବାନି। ଏଇ ଦେଖ ତ ରୁଦ୍ର ଆମର, ଟିକେ ଚାଲ ଆମେ ଯିବା ବୁଲତେ। ଆମେ ଦିକି ନବାନି, ଦିକି ନବାନି। ଓହୋ, ଶାନ୍ତ ଶାନ୍ତ ଶାନ୍ତ। ଆମର ମାଇକିର ଏବେ ଡାକିକି ଗଲେ ପରା। କଣ ଜାଣିଛୁ ନା, ଆମ ନଈ ପୁଲ ପାଖକୁ ଆସିଛନ୍ତି ଦିଟା କୁମ୍ଭୀର, ତ ସେଥିପାଇଁ ମାନେ ମାଇକିର ଡାକରା ଦେଇଗଲେ ଯେ ନଈ କୂଳକୁ କେହି ଯିବ ନାହିଁ, ଛୁଆ କତରୁ ବଡ଼ ପର୍ଯ୍ୟନ୍ତ କେହି ବି ଯିବନି। ବଡ଼ ବଡ଼ କୁମ୍ଭୀର ଦିଟା ପଳେଇ ଆସିଛନ୍ତି, ତ ସେମାନେ ଆସିକି ନ ଧରିକି ନ ନେବା ପର୍ଯ୍ୟନ୍ତ କେହି ବି ଯିବେନି ନଈ ପୁଲ ପାଖକୁ। ତ ଏତେ ଜୋର ବନ୍ୟା ହେଲା ଯେ ପାଣି ସୁଅରେ କୁମ୍ଭୀର, ବଡ଼ ବଡ଼ କୁମ୍ଭୀର ଦିଟା ଭାସି ଆସିଛନ୍ତି। ତ ସେଥିପାଇଁ ପ୍ରଚାର କରୁଛନ୍ତି ଯେ କେହି ଯିବନି, ଛୋଟରୁ ବଡ଼। ତ ଜାଲର ଗୋଟେ ପଡ଼ିଥିଲା କୁମ୍ଭୀର, ସେ କିନ୍ତୁ ଜାଲକୁ ଫଟେଇକି ବାହାରିଗଲା।